नमस्कार अर्गस अपडेट को स्वागत करछि मुसपना नजर पकाइबा हेडलाइंस उपरे सुंदरगढ़ जनस्वास्थ्य विभाग सहकारी जंत्री बासभवन समेत छटी स्थान में एक कालीन रेड सेपटे आय बहिर्भूत संपत्ति अभियोग गजपतिर सहायक शिक्षकों घरे रेड काम चलता बेले दबी गला पोल संबलपुर लिपिंडारू आंबपाल मझे ब्रिज तैयारी समय अघटन अल्पके बर्तिले श्रमिक घटनास्थल में ग्रामवासी उत्तेजना पोल निर्माण उपर उठिला प्रश्न आज बामरा बारघंटिया बंद रेल क्रियानुष्ठान कमिटी बामरा पक्षर रेलर तीनोटी एक्सप्रेस ट्रेन रहणी और रेल फाटक ओवरब्रिज निर्माण दाबी में बंद डाकरा कुनी झीवपाई तरलानी बाबू को हृदय हिटलर ठू बळीगला केन्द्रापड़ा एडीएम को अहंकार भौणीर हत्याकारी धरवाई गोड़ धरी नेहुरा है नाबालिका शुणी कि भी नशुणा भली चलीगले सहकारी बाबू अनुगुलडे मानविकता देखाइले सफेई कर्मचारी पुरुणाकोट प्राथमिक स्वास्थ्य केन्द्र में डाक्तर कि नर्स नथिबारु आहतों कले चिकित्सा आंठुरे गभीर आघात जो छटपट होते युवक बढ़ शीत एवं राज्यर विभिन्न स्थान में रोची घन कुहुड़ी अठर पुणि खसब पारद वृद्धि पाइब थंडा पाणीपा केन्द्र पक्ष सूचना एवं आजि पवित्र धनु संक्रांति श्रीमंदिर में स्वतंत्र नीति कांति महाप्रभु थरे लागी हला पहिली भोग मासे व्यापी अनुष्ठित हेबो नीति देखिबा संपूर्ण खबर भिजिलेंस जलरे सुंदरगढ़ जनस्वास्थ्य विभाग सहकारी जंत्री नारायण प्रधान आय बहिर्भूत संपत्ति ठूल अभियोग नारायण घरे भिजिलेंस चढ़ऊ करिछि सुंदरगढ़ एडीबी कॉलोनी स्थित बासभवन में सहकारी जंत्री संपत्तिर आकलन करुछि भिजिलेंस पूर्वरु थिला व्यापक अर्थ हेरफेर अभियोग भिजिलेंस डीएसपी पक्षरु एही सूचना दिया जाइछि एक कालीन छटी स्थान में चढ़ऊ चलिछि सुंदरगढ़ एडीबी कॉलोनी क्वार्टर नंबर सात सुंदरगढ़ जनस्वास्थ्य विभाग कार्यालय देवगढ़ केन्दुघाट स्थित फार्म हाउस देवगढ़ ताबड़ स्थित पौतृक घर अनुगुल टाउन स्थित श्वशुर घर समेत देवगढ़ टाउन स्थित भाई बासभवन में चढ़ऊ कर विजिलेंस संबलपुर 33 डिसमिल जमी भुवनेश्वर जटनी में 9 डिसमिल जमी सह देवगढ़ जिले में पुओ नारे जमी रही विजिलेंस सूचना देछि भिजिलेंस पंजारे शिक्षक गजपति जिला गोसाणी ब्लॉक एस राउतरपुर स्कूल सहायक शिक्षक दुष्मंत नायक आय बहिर्भूत संपत्ति ठूल अभियोग दुष्मंत घरे रेड करिछि भिजिलेंस पार्लाखीमुंडी एडे देला साहि स्थित बासभवन में पार्लाखीमुंडी दुर्नीति निवारण विभाग चढ़ऊ कर एक सांगे आठटी स्थान में भिजिलेंस आठटी टीम चढ़ाऊ कर सूचना मिली आज बामरा बारघंटिया बंद रेल क्रियानुष्ठान कमिटी बामरा पक्षर यह बंद डाकरा दि जाएगी तीनोटी एक्सप्रेस ट्रेन रहणी और रेल फाटक ओवरब्रिज निर्माण दाबी करिछि कमिटी अनेक दिन हेबो तीनोटी एक्सप्रेस ट्रेन रहणी और रेल फाटक समस्या जोगु रोड ओवरब्रिज निर्माण दाबी कार्य तथापि यह कौनसी सुफल मिलना तेणु आज बारघंटिया बंद पालन करल क्रियानुष्ठान कमिटी पक्षर बामरा स्टेशन में रेलरोक कर निर्माण काम चलता समय दबी गला पोल रातिर ब्रिज निर्माण काम चलता खबर पाई स्थानीय ग्रामवासी पहुंची उत्तेजना सृष्टि काम बंद करते संबलपुर जिला जुजुमुरा ब्लॉक लिपिंडारू आंबपाल गांव को संजोग करुवा रास्त एक नाल पोल निर्माण होता राति पोल निर्माण काम चलता बेले ब्रिजटी दबी जाता ब्रिज छातर सेंट्री ठीक भावे लगा जाए नथिबा पोल दबी जाइथिला एही समय रे पोल उपरे काम करथुबा श्रमिक माने अल्पके बर्ती जाइथिले खबर पाई स्थानीय आंबपाल और लिपिंडा ग्रामवासी पहुंची काम बंद करथिले घटनास्थल रे किछ समय उत्तेजना प्रकाश पाइथिला पोल निर्माण को नहीं प्रश्न उठाइछंती ग्रामवासी सफेई कर्मचारी कले आहतों सिलाई प्राथमिक स्वास्थ्य केन्द्र में डाक्तर कि कही कर्मचारी नथिले
ଏହି ସମୟରେ ଜଣେ ସଫେଇ କର୍ମଚାରୀ ମାନବିକତା ଦେଖାଇଛନ୍ତି। ଗୁରୁତର ଯୁବକଙ୍କ ଆଣ୍ଠୁରେ ଗଭୀର ଆକ୍ଷତ ହୋଇଥିବା ବେଳେ ତାଙ୍କୁ ଆଶୁ ଚିକିତ୍ସା କରିଛନ୍ତି। ଏହି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମୟୂରଭଞ୍ଜର ଅର୍ଜୁନ ବେହେରାଙ୍କ ଆଣ୍ଠୁରେ ଗଭୀର କ୍ଷତ ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ପୁରୁଣାକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ସେଠାରେ ଡାକ୍ତର କି ଫାର୍ମାସିଷ୍ଟ ନଥିବାରୁ କାର୍ଯ୍ୟରତ ସଫେଇ କର୍ମଚାରୀ ରବି ବେହେରାଙ୍କୁ ସାହାଯ୍ୟ ମାଗିଥିଲେ। ରବି ଆହତ ଅର୍ଜୁନଙ୍କ ଆଶୁ ଚିକିତ୍ସା କରିଥିଲେ। ସେହି ସମୟର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫେରିବ ବିଜୁଙ୍କ ଇଗଲ। ଡାକଟାକୁ ଫେରାଇବା ପାଇଁ ରାଜ୍ୟ ସରକାର ପୁଣି ଥରେ ଏକ 11 ଜଣିଆ ପର୍ଚେଜିଂ କମିଟି ଗଠନ କରିଛନ୍ତି, ଯାହାର ନେତୃତ୍ୱ ନେବେ ପରିବହନ ଓ ବାଣିଜ୍ୟ ବିଭାଗ ସଚିବ। ତେବେ ଚାରିଥର କମିଟି ଗଠନ କରି ଫେଲ୍ ହେବା ପରେ ଏଥର ରାଜ୍ୟ ସରକାର ବିଜୁଙ୍କ ଡାକଟା ଫେରାଇ ପାରିବେ କି ନାହିଁ, ସେ ନେଇ ଉଠିଛି ସନ୍ଦେହ। ଘୋଷଣା ଓ କାଗଜ କଲମରେ ସୀମିତ ହୋଇ ରହିଯାଇଛି ବିଜୁ ବାବୁଙ୍କର ଶେଷ ସ୍ମୃତି ଡାକଟା। କୋଲକାତା ବିମାନବନ୍ଦରରେ ପଡ଼ି ରହି ଖତ ଖାଉଥିବା ଏହି ବିମାନକୁ ସରଳ ଉପାୟରେ ଆଣିବା ପାଇଁ ସରକାର କ'ଣ ପାଇଁ ନେଉନାହାନ୍ତି ଠୋସ୍ ପଦକ୍ଷେପ, ଯାହାକୁ ନେଇ ଉଠିଲାଣି ଏବେ ପ୍ରଶ୍ନ। ବିଜୁ ବାବୁଙ୍କ ଅସ୍ତିତ୍ୱକୁ ଆଣିବାରେ କାହିଁକି ହେଉଛି ଏତେ ବିଳମ୍ବ? ଶେଷ ସ୍ମୃତି ଡାକଟା ବିମାନକୁ ଆଣିବାରେ କାହିଁକି ବିଳମ୍ବ କରୁଛନ୍ତି ରାଜ୍ୟ ସରକାର? ଥରେ କି ଦୁଇଥର ନୁହେଁ, ବିମାନ ଆଣିବା ପାଇଁ ଚାରିଥର କମିଟି ଗଠନ କରାଯାଇଥିବା ସତ୍ତ୍ୱେ ତାହା ଫେଲ୍ ମାରିଛି। ବର୍ତ୍ତମାନ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଖତ ଖାଉଛି ଡାକଟା। ବିମାନ ଚାରିପଟେ ଗଛଲତା ଉଠିଥିବା ବେଳେ ହୀନସ୍ଥା ଅବସ୍ଥାରେ ପଡ଼ିଛି ବିମାନଟି। ହେଲେ ସରକାରଙ୍କ ଉଦାସୀନତା କାରଣରୁ ଏବେ ନିଜ ଅସ୍ତିତ୍ୱ ହରାଇବା ପାଇଁ ବସିଲାଣି ବିଜୁ ପଟ୍ଟନାୟକ ଉଡ଼େଇଥିବା କଳିଙ୍ଗ ଏୟାରଲାଇନ୍ସର ବିମାନ ଡାକଟା। ସେପଟେ ଏହାକୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ପୁଣି ଥରେ ଏକ 11 ଜଣିଆ ପର୍ଚେଜିଂ କମିଟି ଗଠନ କରିଛନ୍ତି। ପରିବହନ ଓ ବାଣିଜ୍ୟ ବିଭାଗ ସଚିବଙ୍କ ନେତୃତ୍ୱରେ ଏହି କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ବିମାନକୁ ଅଲଗା ଅଲଗା କରି ପରିବହନ ମାଧ୍ୟମରେ ଭୁବନେଶ୍ୱର ଆଣିବ ଏହି କମିଟି। ଅନ୍ୟପଟେ ସରକାରଙ୍କ ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ଗବେଷକ ଅନିଲ ଧୀର। ଏହା ପୂର୍ବରୁ ଅନେକ ଥର କମିଟି ଗଠନ କରାଯାଇଛି, ହେଲେ ତାହା ଫେଲ୍ ମାରିଛି। ବିନା ବିଶେଷଜ୍ଞଙ୍କୁ ନେଇ କେବେ ହେଲେ ଏହାକୁ ଆଣିବା ସମ୍ଭବ ହେବ ନାହିଁ। ତେବେ ଏହାକୁ ଆଣି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ରଖିବା ଉଚିତ ବୋଲି କହିଛନ୍ତି ଗବେଷକ। ଏଇଟା ଫିଫ୍ଥ, ଆଗରୁ ଚାରିଥର ଫର୍ମ ହେଇଛି। ଥରେ ତ ତାଙ୍କର ଲୋକ ବି ଯାଇଥିଲେ, କଲିକତା ଦେଖିକି ବି ଆସିଥିଲେ, ଆଉ ମୁଁ ଯେତେବେଳେ ଯାଇକି କାଲକାଟା ଅଫିସ୍ ତାଙ୍କୁ ଫାଇଲ୍ ଦେଖିଥିଲି, 10 ବର୍ଷ ତଳେ ବି ଏୟାରପୋର୍ଟ ଅଥରିଟି ଚିଠି ଲେଖିଥିଲା ସରକାରକୁ କି ଆପଣ ପ୍ଲେନ୍ଟା ନେଇଯାଆନ୍ତୁ। ସେ ପ୍ଲେନ୍ଟା ଆଣିବା ବି ସହଜ କଥା ନୁହେଁ, ଆଣିକି ବି ତାକୁ ଫେର୍ କନଜର୍ଭେସନ୍ କରିବାଟା ବି ୱି ନିଡ୍ ଏକ୍ସପର୍ଟସ୍। ପ୍ଲେନ୍ଟାକୁ ଆପଣ ଏମିତି ଟେକି ପାରିବେନି, ଯଦି କ୍ରେନ୍ ଲଗେଇବେ ସେ ଭାଙ୍ଗିଯିବ, ଚାରି ଟୁକୁଡ଼ା ହୋଇଯିବ। ତାକୁ ବହୁତ କେୟାରଫୁଲି ତା ତଳେ ଗୋଟେ ସିଲିଂ ଲଗେଇକି କପଡ଼ା ଲଗେଇକି ତାକୁ ଯଦି ଭୁବନେଶ୍ୱର ଆଣିବେ, ଯଦି ସେ ଆସିବା ଅବସ୍ଥାରେ ଅଛି, ମୁଁ ପୁଣି କହିବି କାହିଁକି ମୁଁ ଶୁଣିଥିଲି ଅମ୍ପାନରେ ବହୁତ ଡ୍ୟାମେଜ୍ ହୋଇଛି। ତାଙ୍କର ଏତିକି ବି ନଲେଜ୍ ନାହିଁ କି ସେ ପ୍ଲେନ୍ଟା ଫ୍ଲାଏବଲ୍ କଣ୍ଡିସନ୍ରେ କେବେ ହୋଇପାରିବନି। ୟୁ ହାଭ୍ ଟୁ ବ୍ରିଙ୍ଗ୍ ଇଟ୍ ଆଣ୍ଡ ବେସ୍ ତାକୁ ଏଠି ରଖିବ ଗୋଟେ ମ୍ୟୁଜିୟମ୍ ପିସ୍ ଭଳିଆ। ସେ ମୁଁ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା କେମିତି 50 କୋଟି ଟଙ୍କା ଖର୍ଚ୍ଚ ହେବ, ମୁଁ ଜାଣିବାରେ 30 ଲକ୍ଷ କି 40 ଲକ୍ଷ ଟଙ୍କାର ବେଶୀ ଖର୍ଚ୍ଚ ହେବନି। ତା ଭିତରେ ବହୁତ ପଲିଟିକ୍ସ ହେଲା, ତାଙ୍କ କଟକ MLA କହିଲେ ସେ କଟକ ଆସିବ, ବିଜୁଙ୍କର ସ୍ୱରାଜୀ ଭବନ ସେ ଜାଣିନାହାନ୍ତି, ସେଠି ଜାଗା ନାହିଁ, ସେ କ'ଣ କାନ୍ଥ ଭାଙ୍ଗିକି ନେବେ ଭିତରକୁ? ଆଉ ଗୋଟେ ପ୍ଲେନ୍ର ଜାଗା ଗୋଟେ ଏୟାରପୋର୍ଟ ବାହାରେ ଥାଏ, ଗୋଟେ ଇଞ୍ଜିନ୍ର ଜାଗା ରେଲୱେ ଷ୍ଟେସନ୍ ବାହାରେ ଥାଏ, ବୁଝିଲ? ଆଉ ସେ ଇଏ ବି ଅଛି, ସେତେବେଳେ ବହୁତ ପଲିଟିକ୍ସ ହେଲା, ଲୋକ ମୋତେ କହିଲେ ଆପଣ କାହିଁକି କହୁଛନ୍ତି ଭୁବନେଶ୍ୱର ଆସିବ, ଏଇଟା ସେ ବିଜୁବାବୁଙ୍କର ପ୍ଲେନ୍, ବିଜୁବାବୁଙ୍କ ନାଁରେ ଆମର ଏୟାରପୋର୍ଟ ଅଛି, ସେଠି ନ ରହିକି କେଉଁଠି ରହିବ? ଆଉ ଯଦି କଟକ ମ୍ୟୁଜିୟମ୍ ରଖିବେ, ସେଠି ବର୍ଷକୁ 5,000 ଲୋକ ଯାଉନାହାନ୍ତି, ଏଇଠି ଦିନକୁ 20,000 ଲୋକ ଦେଖିବେ, ତାହେଲେ ଏସବୁ ପଲିଟିକ୍ସ ରହିଗଲା। ପ୍ଲସ୍ ମୁଁ ଦେଖୁଛି ସରକାରର ବି ଏମିତି ଇଚ୍ଛା ଥିଲାନି, ଚାହିଁଥିଲେ ସେ ତ ଅଫର୍ କରୁଥିଲେ, ଏମାନେ ଆଣିବେ କ'ଣ? ଆଉ ଯଦି ଏମାନେ ଇନସିଷ୍ଟ କରିଥିଲେ, ସେ ନିଜେ ତାଙ୍କ ଖର୍ଚ୍ଚରେ ବି ଉଠେଇକି ଆଣିକି ଏଠି ରଖି ଯଦି ଇଣ୍ଟରେଷ୍ଟ ଦେଖାଇଥାନ୍ତେ। ଏବେ ଆଉ ଥରେ ଦେଖାଇଛନ୍ତି, ବହୁତ ଭଲ କଥା, କିନ୍ତୁ ମୋର ସିନ୍ସିୟର୍ ରିକ୍ୱେଷ୍ଟ ହେବ, ଏଇ ପ୍ଲେନ୍ଟା ସମସ୍ତେ ଆଣିପାରିବେନି, ଆଣିକି ବି ତାକୁ କନଜର୍ଭ କରିପାରିବେନି, ଏଇଟା ଇଣ୍ଡିଆନ୍ ଏୟାରଫୋର୍ସକୁ ଦିଅନ୍ତୁ, ସେମାନେ ହିଁ କରିପାରିବେ। ଆଉ ଏମିତି ଲୋକକୁ ଦେଲେ ସେ ନଷ୍ଟ ହୋଇଯିବ, ସେ ପ୍ଲେନ୍ ଉଠେଇ ବି ପାରିବେନି। କଳିଙ୍ଗ ଏୟାରଲାଇନ୍ସର ଡାକଟା ବିମାନରେ ଅନେକ ପାଇଲଟ୍ ପ୍ରଶିକ୍ଷଣ ନେଇଛନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମରେ ବିଜୁ ପଟ୍ଟନାୟକ ଡାକଟା ବିମାନ ଜରିଆରେ ଅନେକ ଏୟାରଲିଫ୍ଟ କରିଥିଲେ।
ତାଙ୍କ ସହିତ ଜଡ଼ିତ ଥିଲା ଏହି ବିମାନ। ତେବେ ଏହି ବିମାନକୁ ଓଡ଼ିଶା ଆଣିବାରେ କାହିଁକି ବିଳମ୍ବ କରୁଛନ୍ତି ରାଜ୍ୟ ସରକାର ବୋଲି ଦୁଃଖ ପ୍ରକାଶ କରିଛନ୍ତି ଏହି ବିମାନ ଉଡ଼ାଇଥିବା ପୂର୍ବତନ ୱିଙ୍ଗ କମାଣ୍ଡର ବିଜୟ କୁମାର ପୃଷ୍ଟି। ଗଭର୍ଣ୍ଣମେଣ୍ଟ ଇଜ୍ ନଟ୍ ଦେ ହାଭ୍ ଟୁ ବି ପ୍ରୋଆକ୍ଟିଭ ୟୁ କିପ୍ ଦ ରାଇଟ୍ ଟାଇପ୍ ଅଫ୍ ପିପଲ ଇନ୍ ଦାଟ୍ ୱାଟ୍ ଏଭର୍ କମିଟି ଅର୍ ସମଥିଂ ଲାଇକ୍ ଦାଟ୍ ହୁ କ୍ୟାନ୍ ଲାଇଜ୍ ଓଦ୍ ଦ ଏଫର୍ଟ୍ସ ଫାଇଣ୍ଡ ଆଉଟ୍ ୱେଜ୍ ଆଣ୍ଡ ମିନ୍ସ ଟୁ ବ୍ରିଙ୍ଗ୍ ଦ ଏୟାରକ୍ରାଫ୍ଟ ହିୟର୍ ଥିଙ୍କ୍ ଲାଇକ୍ ଦାଟ୍ ଆଇ ଆମ୍ ସିଓର ଏଫର୍ଟ୍ସ ୱିଲ୍ ନଟ୍ ରିଫ୍ୟୁଜ୍ ଇଫ୍ ୟୁ ଦେ ହ୍ୟାଭ୍ ଦ ଏକ୍ସପର୍ଟିଜ୍ ଟୁ ଡୁ ଇଟ୍ ଟୁ ଟ୍ରାନ୍ସଫର୍ ଇଟ୍ ଅଲ୍ସୋ ହିୟର୍ ଆଣ୍ଡ ମେ ବି ଏରେକ୍ଟେଡ୍ ଏରେକ୍ଟ ପ୍ରବ୍ଲି ୱାନ୍ସ ଇଟ୍ ରିଚେସ୍ ହିୟର୍ ଦେ ୱାଟ୍ ୟୁ କଲ୍ଡ ଏଗେନ୍ ଆସେମ୍ବଲ୍ ଇଟ୍ ଆଣ୍ଡ ପୁଟ୍ ଇଟ୍ ଦ ପ୍ଲାଟଫର୍ମ ଅର୍ ୱାଟ୍ ଏଭର୍ ଇଟ୍ ଇଟ୍ ନିଡ୍ସ ଟୁ ବି ପୁଟ୍ ଅନ୍ ଏ ପ୍ଲାଟଫର୍ମ ଅଦରୱାଇଜ୍ ସି ଦ ହ୍ୱିଲ୍ସ ୱିଲ୍ ନଟ୍ ବି ଏବୁଲ୍ ଟୁ ଟେକ୍ ଓଭର୍ ଏ ପିରିଅଡ୍ ଅଫ୍ ଟାଇମ୍ ଇଟ୍ ଲୁକ୍ ବ୍ୟାଡ୍ ସୋ ଇଟ୍ ନିଡ୍ସ ଟୁ ବି ପୁଟ୍ ଥ୍ରୀ ପ୍ଲାଟଫର୍ମସ୍ ୟୁ ନୋ ଟେନ୍ ଆଣ୍ଡ ଦ ଟୁ ମେନ୍ ପ୍ଲେନ୍ସ ଟୁ ମେନ୍ ପ୍ଲେନ୍ସ ଓଭର୍ ଟୁ ପ୍ଲାଟଫର୍ମ ୱାନ୍ ଆଣ୍ଡ ଟୁ ପ୍ଲାଟଫର୍ମ ଆଣ୍ଡ ଦ ଥାର୍ଡ ପ୍ଲାଟଫର୍ମ ସୁଡ୍ ବି ଫର୍ ଦ ଟେଲ୍ ଆଣ୍ଡ ଗିଭ୍ ଇଟ୍ ଏ ମ୍ୟାଜେଷ୍ଟିକ୍ ଆଇ ବି ଷ୍ଟ୍ରେଟ୍ ଡୋଣ୍ଟ ଜଷ୍ଟ ବ୍ରିଜ୍ ଦ୍ୟାଟ୍ ବ୍ରୋକନ୍ ପାର୍ଟ ଆଣ୍ଡ ଥିଙ୍କ୍ ଦ୍ୟାଟ୍ ପେନ୍ ଦ ଏୟାରକ୍ରାଫ୍ଟ ୟୁ ରାଇଟ୍ ୱାଟ୍ ୟୁ ୱାଣ୍ଟ ୟୁ ରାଇଟ୍ ଦ କଲ୍ ସାଇଟ୍ ଆଇ ମିନ୍ ଦ ଏୟାରକ୍ରାଫ୍ଟ ଦ୍ୟାଟ୍ ଇଜ୍ ଲାଇଙ୍ଗ୍ ଆଟ୍ କାଲକାଟା ଇଜ୍ ଭିକ୍ଟର ଟାଙ୍ଗୋ ଆଲ୍ଫା ଭିକ୍ଟର ଇଣ୍ଡିଆ ଓକେ ସୋ ୟୁ ମଷ୍ଟ କିପ୍ ଦ୍ୟାଟ୍ ବିକଜ୍ ଆକ୍ଚୁଆଲି ଦ୍ୟାଟ୍ ଏୟାରକ୍ରାଫ୍ଟ ଡିଡ୍ ନଟ୍ ଟେକ୍ ପାର୍ଟ ଇନ୍ ଏନିଥିଙ୍ଗ ଲେଟ୍ ମି ଟେଲ୍ ଇଟ୍ ଇଜ୍ ଜଷ୍ଟ ୱାନ୍ ଅଫ୍ ଦିସ୍ ଏୟାରକ୍ରାଫ୍ଟ ହ୍ୱିଚ୍ କଲିଙ୍ଗ ଏୟାରଲାଇନ୍ସ ହ୍ୟାଡ୍ ବିଜୁ ବାବୁଙ୍କ ସହ ଡାକଟାକୁ ନେଇ ରହିଛି ଏବେ ବି ଅନେକ ପ୍ରଶ୍ନ। କଣ ସତରେ ବିଜୁ ପଟ୍ଟନାୟକ ଡାକଟା ବିମାନ ଜରିଆରେ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣ ଓ ପ୍ରଧାନମନ୍ତ୍ରୀ ସୁତାନ ସାହିରଙ୍କୁ ଏୟାରଲିଫ୍ଟ କରି ଭାରତ ଆଣିଥିଲେ? ବିଜୁଙ୍କ ଡାକଟା କାହାଣୀ ସତ ତ? କ'ଣ ରହିଛି ଏହା ପଛର ରହସ୍ୟ? ଏ କାହାଣୀକୁ ଜୀବନ୍ତ କରୁଥିବା ବିଜୁଙ୍କ ଇଗଲ୍ କେବେ ଦେଖିବେ ଓଡ଼ିଶାବାସୀ? ତାହା ଏବେ ବି ପ୍ରଶ୍ନ କ୍ଷେତ୍ରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ଓ ଗୌତମଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଭଦ୍ରକ ଜିଲ୍ଲା ପ୍ରଶାସନର ଧାନ କିଣା ପାଇଁ ସଚେତନତା ରଥର ଶୁଭାରମ୍ଭ କଲେ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ। ଭଦ୍ରକ ଜିଲ୍ଲାର 2020-2021 ପାଇଁ ଧାନ କିଣା ଆରମ୍ଭ ହେବା ପୂର୍ବରୁ ଚାଷୀଙ୍କୁ ସଚେତନ କରିବା ଉଦ୍ଦେଶ୍ୟ ନେଇ ଆଜି ସଚେତନତାର ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲାପାଳ ଜ୍ଞାନ ଦାସ ପ୍ରମୁଖ ଉପସ୍ଥିତ ରହି ଏହି ରଥର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ଡିସେମ୍ବର 20ରୁ 2021 ମାର୍ଚ୍ଚ 31 ପର୍ଯ୍ୟନ୍ତ ବିଭିନ୍ନ ସମବାୟ ସମିତି ମାଧ୍ୟମରେ ସରକାରୀ ସ୍ତରରେ ଧାନ କ୍ରୟ କରାଯିବ। କୁନି ଝିଅ ପାଇଁ ତରଳିଲାନି ବାବୁଙ୍କ ହୃଦୟ, ହିଟଲରଙ୍କ ଠାରୁ ବଳିଗଲା ବାବୁଙ୍କ ହଙ୍କାର। ନ୍ୟାୟ ପାଇଁ କୁନି ଝିଅଟି କେନ୍ଦ୍ରାପଡ଼ା ADMଙ୍କ ଗୋଡ଼ ଧରି କାକୁତି ମିନତି ହେଉଥିଲେ ବି ପ୍ରତିଶ୍ରୁତି ତ ଦୂରର କଥା, କୁନି ଝିଅଟିକୁ ଉଠାଇବାକୁ ଉଚିତ ମଣିଲେନି ବାବୁ। ମୋ ଭଉଣୀକୁ ମାରି ଦିଆଯାଇଛି, ସେଥିପାଇଁ ଆମେ ବସିଥିଲୁ, ADM ସାର୍ଙ୍କୁ ଗୁହାରି କଲୁ, କିନ୍ତୁ ସେ ଆମ କଥା ଶୁଣିଲେନି। ବାବୁଙ୍କ ତାଲିବାନୀ ମନୋଭାବ, ହିଟଲର ଠାରୁ ବି ବଳିଗଲା ବାବୁଙ୍କ ତାଲିବାନୀ ମନୋଭାବ। କୁନି ଝିଅ ଆଗରେ ବି ଟିକିଏ ତରଳିଲାନି ବାବୁଙ୍କ କ୍ଷମତାର ଅହଙ୍କାର। ନ୍ୟାୟ ପାଇଁ ADMଙ୍କ ଗୋଡ଼ ଧରିଲେ କୁନି ଝିଅ, କିନ୍ତୁ ତରଳିଲାନି ADMଙ୍କ ମନୋଭାବ। ହେବ କି ଏବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଭଉଣୀର ହତ୍ୟାକାରୀକୁ ଧରିବା ପାଇଁ କାକୁତି ମିନତି ହେଉଛି କୁନି ଝିଅ, କିନ୍ତୁ ଆଶ୍ୱାସନା ଦେବା ବଦଳରେ କିଭଳି ଚାଲି ଯାଉଛନ୍ତି ବାବୁ। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ବାରୁଆ ଗ୍ରାମର ଭଗବତୀ ପରିଡ଼ାଙ୍କ ଝିଅ ରଶ୍ମିତା ପାଟନା ଗ୍ରାମର ନାରାୟଣ ଥାଟୋଇଙ୍କ ପୁଅ ପ୍ରଦ୍ୟୁମ୍ନ ଥାଟୋଇଙ୍କୁ ବିବାହ କରିଥିଲେ। ତେବେ ଗତ ନଭେମ୍ବର ମାସରେ ନବବଧୂର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ ମଧ୍ୟ ପୋଲିସ କେବଳ ସ୍ୱାମୀକୁ ଗିରଫ କରି ଚୁପ୍ ବସିଛି। ଅନ୍ୟ ଅଭିଯୁକ୍ତଙ୍କ ଗିରଫ ଦାବିରେ ରଶ୍ମିତାଙ୍କ ପରିବାର ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଘଟଣାସ୍ଥଳରେ ADM ବସନ୍ତ ରାଉତ ପହଞ୍ଚିବା ପରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୋ ଭଉଣୀକୁ ମାରି ଦେଇଛନ୍ତି, ମୁଁ ADM ସାର୍ଙ୍କୁ ଗୁହାରି କଲି, କିନ୍ତୁ ମୋ କଥା ଶୁଣିଲେନି, ତାଙ୍କ ଗୋଡ଼ ଧରିକି
ये कहली से किंतु पुलिस लगे मो गोड़ को मो हाथ को छड़ेले दाबी कर दोषी को फांसी खुंट झुलाइबा आमर न्याय दरकार झील जो हत्या करी डिमांड लगे आ गाड़ी लगे आम जिते झील को मारिदे आम जो गलु देखा सी आमको जारा करेले कहला तुम पोस्ट बटम दस्खत दि आम दस्खत नदल आमको जारा करेले आम ये निजे देखिए से पैसा दबा ना कारबार कले जिलापाल जो पर्यटन न बुझे से पर्यटन आम ये बसु केन्द्रापड़े करुण चित्र मानविकता भूलीगले कि एडीएम पुनी झीटी गोड़ धरुले भी तरलानी बाबूं हृदय पुनी झीटी को न उठाई कि न्याय प्रतिश्रुति नदे चली जाऊँगी एडीएम संवेदनहीनतार यह दृश्य अनेक को व्यथित कर तेबे एडीएम को विरुद्ध रे कार्यानुष्ठान केबे ताहा एबे प्रश्न सृष्टि करिछि। केन्द्रापड़ारु प्रभात लेंकांक रिपोर्ट अर्गस न्यूज। नयागढ़ परे अनुगुल पुणी जणे शिशु निखोज अभियोग सोइथिबा बेले विलंबित राति रे मां बापांको पाखरु 20 दिनर शिशु पुत्र के नै जायतिबा अभियोग होईछि। अनुगुल जिला पालो लहड़ा थाना अंतर्गत रंजना ग्राम रे देखिबा को मिलिछि एबळी दुखद घटना। रंजना गार सुमी मुंडा एवं स्वामी सुशील मुंडा सोइथिबा बेले विलंबित राति रे केही दुर्बृत्त तांकर 20 दिनर शिशु पुत्र को उठाई नैतिबा अभियोग होईछि। बहु खोजा खोजी परे न पाइबारु पाललहड़ा थाना रे एक लिखित अभियोग करिछंती निखोज शिशुर बापा मा। 20 दिनर शिशुटी एबे केऊ अवस्था रे रहिछि ताकु नै चिंता रे पूरा परिवार। अन्य पटे घटना रे पुलिस छानबीन आरंभ करथिबा सूचना मिलिछि। कैले कैगिना सुला बडे सबुरा सुई पडतिलु ले के डुकिदिला म घर को हम किछ जानिनु ডু সকাল যেন ছুয়াটাকে যেমনি নিয়ে গেলে ডু আমি সকাল উঠি আম ছুয়া কত দিন ছুয়াটা এটা 12 দিন ছুয়াটা খুঁজলু যে পাইলু নি সেপাই আমি থানাকে আসিছু মো ভণীর ছুয়া হজি যাইছে এপাই আসিছু আমকু আমকু ফোন করতে পাঁচটা বুকু ফোন করতে তাকে এডু আমি খুঁজি আসিছু আ सेपटे बालेश्वर में मध्य बढ़ी चली नाबालिका निखोज घटना। बालियापाड़ निखोज नाबालिकार मृतदेह मिलिबा घटना थमी नथिबा बेले एबे नीलगिरीरु पुणी एक नाबालिका निखोज घटना सामना को आछि। नाबालिका निखोज हेबार 15 दिन बीती जाइथिले मध्य कोनोसी संधान मिली पारि नाही। नीलगिरी थाना बेगुनिया अंचलर जणे नाबालिका गत 18 तारीख रातिरु निखोज अछंती। परिवार लोके एने नीलगिरी थाना रे अभियोग करथिले एपरिकी सोमनाथपुर अंचलर किछि युवक झियो को अपहरण करथिबा नै परिवार लोके खबर पाइथिले। तेबे आज सुधा झियोर कोनोसी संधान मिली पारि नाही। सेपटे नीलगिरी पुलिस पक्षरु मामला रुजु करि तदंत चलिथिबा कहिछंते नीलगिरी आईआईसी। 18 तारीख राति 2:30 रो आम उठिले जो बाहर को से जानले जे झियो नाही घर आम से खोजा खोजी आरंभ कले दी दिन पर्यंत किछि खबर पाइले नाही। दी दिन पर खबर पाइले से आम गाँव जने जो लोक बाबुला सिंह बोली सी से कहले जे आम घर को दुई जन पिला आसते सलानेखा हूँ आउ से पिला सहित ये छुआ काले कथबार्ता करे सी कहले कहलू आम से घर को गले घर को चार थर गनी मुझे मोर से कैश क्या दरकार नहीं तुम्हें आणिकी शीघ्र मो झीटा पहुँचे दि मु मो झी को नहीं जीवी कितु आज की 25-26 दिन होगा से किसी खबर टबर दौना पुलिस जदि आनी बापा को बापा धार कौन मुझे जाने बोली पुलिस पुलिस कहते ता बापा किसी जाने कहू कहीकि छाड़ दे प्रेम जनित घटना होने कहीं भी जड़े जाणी था हूँ पूरा नागुच मे किडनापिंग केस आम आयु हो सस्मिता मैडम दि जाइए से दिन बापा जो अभियोग करूँ एवं से झीर पुअर बापा को थाना पहुँचे से भितर बसिक आलोचना कर कॉल डिटेल्स में दि जाइए खबर निश्चित पाइले आम निश्चित नाबालिका उद्धार कर पहुँचे देव कि खबरटा पाने तदंत चली तार कौन सी जगह आम टे सुरका पाइला कौन छाड़ा कि आँचे
ସେପଟେ ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ଥାନା ତୁଣ୍ଟିପାଣି ଗାଁ ନିକଟସ୍ଥ ଜଙ୍ଗଲ ରାସ୍ତା କଡ଼ରୁ ଜଣେ ନିଖୋଜ ନାବାଳକର ମୃତଦେହ ଉଦ୍ଧାର କରାଯାଇଛି। ମୃତ ନାବାଳକ ବାସା ଘୁଟୁ ଗାଁର ଦଶରଥ ହେମ୍ରମ ବୋଲି ଜଣାପଡ଼ିଛି। ତେବେ ନାବାଳକ ଜଣକ ତିନି ଦିନ ଧରି ନିଖୋଜ ଥିବା ଜଣାଯାଇଛି। ରାସ୍ତା କଡ଼ରେ ଜଣେ ନାବାଳକର ମୃତଦେହ ପଡ଼ିଥିବା ସୂଚନା ପାଇ ବାଦାମ ପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହା ଏକ ହତ୍ୟାକାଣ୍ଡ ସନ୍ଦେହ କରି ସାଇଣ୍ଟିଫିକ୍ ଟିମ୍କୁ ସୂଚନା ଦେଇଥିଲେ। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମନ୍ତ୍ରୀ ମଣ୍ଡଳରୁ ଅରୁଣ ସାହୁଙ୍କୁ ହଟାଇବା ଦାବି ଜୋର ଧରିଲା। ଅରୁଣ ସାହୁଙ୍କୁ ମନ୍ତ୍ରୀ ମଣ୍ଡଳରୁ ହଟାନ ଗଲେ ନ୍ୟାୟ ମିଳିବ ନାହିଁ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଆଉ ସରକାରଙ୍କ ବିରୋଧରେ ସମୀର ଆଣିଛନ୍ତି ସାଂଘାତିକ ଆରୋପ। ସମୀର କହିଛନ୍ତି ଅରୁଣଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ସରକାର, ଆଉ ସରକାରଙ୍କୁ ଘଣ୍ଟ ଘୋଡ଼ାଉଛି କଂଗ୍ରେସ। ସେପଟେ ପରିପ୍ରସଙ୍ଗରେ ଅରୁଣଙ୍କୁ ମନ୍ତ୍ରୀମଣ୍ଡଳରୁ ବହିଷ୍କାର କରାନ ଗଲେ ନ୍ୟାୟ ମିଳିବ ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରୀମଣ୍ଡଳରୁ ବହିଷ୍କାର କର। ଅରୁଣ ସାହୁ ମନ୍ତ୍ରୀମଣ୍ଡଳରେ ରହିଲେ ପରୀକୁ ନ୍ୟାୟ ମିଳିବ ନାହିଁ। ଅରୁଣଙ୍କୁ ସରକାର ଘଣ୍ଟ ଘୋଡ଼ାଉଛନ୍ତି, ଆଉ ସରକାରଙ୍କୁ କଂଗ୍ରେସ ଘଣ୍ଟ ଘୋଡ଼ାଉଛି। ଏମିତି କହି ଆଜି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସମ୍ବଲପୁର ଗସ୍ତରେ ଥିବା ସମୀର କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଅପାରଗତା ପାଇଁ ଆଜି 5000 ମା କୋଳ ଶୂନ୍ୟ ହୋଇଛି। ପରୀ ଅପହରଣ ଓ ହତ୍ୟାକାଣ୍ଡ ପ୍ରସଙ୍ଗରେ ରାଜ୍ୟ ସରକାର ବିଧାନସଭାରେ ତାଙ୍କର ଉତ୍ତର ନ ରଖି ପଳାୟନ ପନ୍ଥି ସାଜିଲେ। ପରୀ ପରିବାରକୁ ନ୍ୟାୟ ଦେବାକୁ ହେଲେ ପ୍ରଥମେ ଘଟଣାର ସିବିଆଇ ତଦନ୍ତ ସହ ମନ୍ତ୍ରୀମଣ୍ଡଳରୁ ମନ୍ତ୍ରୀ ଅରୁଣ ସାହୁଙ୍କୁ ବରଖାସ୍ତ କରିବାର ଆବଶ୍ୟକ ରହିଛି। ଆଉ ପରୀକୁ ନ୍ୟାୟ ନ ମିଳିବା ଯାଏ ବିଜେପି ରାଜ୍ୟବ୍ୟାପୀ ଜନଜାଗରଣ କରିବ ବୋଲି କହିଛନ୍ତି ସମୀର। ସେପଟେ ପରୀକୁ ନ୍ୟାୟ ଦାବିରେ ନୟାଗଡ଼ ଜିଲ୍ଲା ବିଜେପି ପକ୍ଷରୁ ଚାଲିଥିବା ଧାରଣା ଆଜି ପହଞ୍ଚିଛି ଦଶମ ଦିନରେ। ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରୀମଣ୍ଡଳରୁ ବହିଷ୍କାର କରାନଯିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ଚେତାବନୀ ଦେଇଛି। ଭାରତୀୟ ଜନତା ପାର୍ଟି ଯେଉଁ ଯୋଡ଼ିଏ ଦାବି କରିଛି, ମନ୍ତ୍ରୀଙ୍କ ବହିଷ୍କାର ଏବଂ ସିବିଆଇ ତଦନ୍ତ, ସରକାର ସିବିଆଇ ତଦନ୍ତକୁ କାହିଁକି ଡରୁଛନ୍ତି, କ'ଣ ପାଇଁ ଡରୁଛନ୍ତି? ଯେଉଁଭଳି ଭାବରେ SIT ଗଠନ ହେଲା, ଯାହାକୁ କଂଗ୍ରେସ ସମର୍ଥନ କଲେ, ସେ SIT ଅବସ୍ଥା ତ କ'ଣ ହେଇଛି? କାହାକୁ ଘଣ୍ଟ ଘୋଡ଼ାଉଛନ୍ତି? ଅପରାଧୀକୁ ଘଣ୍ଟ ଘୋଡ଼ାଉଛନ୍ତି ମନ୍ତ୍ରୀ, ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ସରକାର ଏବଂ SIT, ଏବଂ ସରକାରକୁ ଘଣ୍ଟ ଘୋଡ଼ାଉଛି କଂଗ୍ରେସ। 10 କିଲୋମିଟର ସର୍ବନିମ୍ନ ଆମେ ଚାଲିବୁ, ଯେଉଁଥିରେ ପରୀ ପାଇଁ ନ୍ୟାୟର ଲଢ଼େଇ ଲଢ଼ୁଛୁ ଆମେ, ଆଉ ଜନସମର୍ଥନ ଲୋଡ଼ୁଛୁ, ଆଉ ଇଏ ଲଢ଼େଇରେ ସମସ୍ତେ ସାମିଲ ହେବାକୁ ଆମେ ଆହ୍ୱାନ ଦେଉଛୁ। ଏ ଯେଉଁ ପଦଯାତ୍ରା, ଇଏ 20 ତାରିଖ ଦିନ ଆରମ୍ଭ ହେବ, December 20 ଏବଂ December 24 ଇଏ ସରିବ। 5 ଦିନ ବ୍ୟାପୀ 20, 21, 22, 23, 24 ଏଇ ଆନ୍ଦୋଳନ, ଏଇ ଯେଉଁ ପଦଯାତ୍ରା ଚାଲିବ। ସେପଟେ ପରୀ ଅପହରଣ ଓ ହତ୍ୟାକାଣ୍ଡ ପ୍ରସଙ୍ଗରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ କଂଗ୍ରେସ ପକ୍ଷରୁ ବାହାର କରାଯାଇଛି ପରୀ ରଥ। ନୟାଗଡ଼ର ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ପାଇଁ ଏହି ରଥ ବୁଲୁଥିବା କଥା କହିଛି ନୟାଗଡ଼ ଜିଲ୍ଲା କଂଗ୍ରେସ। ସେପଟେ ସରକାରଙ୍କ ପକ୍ଷରୁ ଗଠନ କରାଯାଇଥିବା SIT କୋର୍ଟ ମନିଟରେଜ୍ ନୁହେଁ ବୋଲି କହି ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସାଲୁଜା କହିଛନ୍ତି ମନ୍ତ୍ରୀମଣ୍ଡଳରେ ଅରୁଣ ସାହୁ ଥିବା ଯାଏ ତଦନ୍ତରେ ସ୍ୱଚ୍ଛତା ଆସିପାରନ୍ତି। ଆମେ ଚାହୁଁ, କଂଗ୍ରେସ ବାଲେ ଚାହୁଁ କି ପରୀର ଯେ ହତ୍ୟା କରିଛି ବା ପରୀ ପଛରେ କ'ଣ ରହସ୍ୟ ଅଛି ସେଟା ଲୋକଲୋଚନକେ ଆସୁ, ଏବଂ ପରୀର ବିରୁଦ୍ଧରେ ବା ପରୀର ହତ୍ୟାରେ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳୁ, ଏବଂ ନୈତିକତା ଦୃଷ୍ଟିରୁ ମାନ୍ୟବର ମନ୍ତ୍ରୀ ତତ୍କାଳ ଇମିଡିଏଟଲି ଇସ୍ତଫା ଦିଅନ୍ତୁ। ରାଜ୍ୟ ସରକାରଙ୍କ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଅରୁଣ ସାହୁଙ୍କ ମନ୍ତ୍ରୀମଣ୍ଡଳରୁ ବହିଷ୍କାର ଦାବି କରି ରାଜ୍ୟବ୍ୟାପୀ ପ୍ରକାଶ ପାଇଛି ପ୍ରତିକ୍ରିୟା। ମନ୍ତ୍ରୀ ଅରୁଣ ସାହୁଙ୍କ ଭାଇରାଲ ଅଭିଯୋଗକୁ ନେଇ ଏବେ ଅରୁଣଙ୍କ ଆଡ଼େ ଉଠିଛି, ଆଉ ଏପରି ସ୍ଥିତିରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏହା ଉପରେ ରହିଛି ସମ୍ବଲପୁର ମଳୟ ହୋଇ ଗୁରୁପୁର ଅଜିତ ମହାନ୍ତିଙ୍କ ସହ ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ। ବର୍ତ୍ତମାନ ଅର୍ଗସ୍ ଅପଡେଟ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ। ଅର୍ଗସ୍ ନ୍ୟୁଜ୍, ନମସ୍କାର।